ଜଗନ୍ନାଥ ସାଙ୍ଗମାନେ ଆଜି ଭାଇଙ୍କର ଆମର ସୁକିନ୍ଦାରୁ ଗୋଟେ ଅର୍ଡର ଥିଲା ଯାହାକି ଭାଇଙ୍କର ଆଜି ଡେଲିଭରି ଚାଲିଛି। ତ ଏବେ ଲୋଡ ଫୋଡ ସବୁ ସଇଲାଣି। ଆଉ ମାଲ ତ ଯାହା ମୁଁ ଜଣେଇଥିଲି କି ଡବଲ ହେଡ ବକ୍ସ ଗୋଟେ ସୁକିନ୍ଦା ଯିବାର ଥିଲା। ତ ସେ ହେଡ ବକ୍ସ ଟା ଲୋଡ ମାନେ ସରିଯାଇଛି। ଆଜି ମାଲଟା ଆମେ ଡେଲିଭରି ଦଉଛୁ। ଭାଇ କିଛି କହିବେ ଆମ ଜିନିଷର କ୍ୱାଲିଟି ବିଷୟରେ। ଯେ ଭାଇଙ୍କର କିଛି ଦ୍ୱନ୍ଦ ଥିଲା ବି ମୁଁ ଭାଇଙ୍କର ସଲ୍ଭ କରିଦେଇଛି ସେ ଦ୍ୱନ୍ଦ। ଭାଇ ଯାଇ ଫିଟିଂ କଲା ପରେ ମୋତେ ଜଣେଇବେ। ହାଲକା ଟିକେ ବୁଝିଲେ କଣ ଟିକେ ବର୍ଷର ଅଛି ବୋଲି ଭାଇଙ୍କ ଦ୍ୱନ୍ଦ ବି ସଲ୍ଭ କରିଦେଇଛି। ଭାଇ ଫିଟିଂ କଲା ପରେ ଜଣେ ଭାଇ କିଛି କହିବେ ଆମ ଜିନିଷ ସଂସ୍ଥାକୁ ଆସିଥିଲେ କଣ କେମିତି ଜିନିଷ ନେଲେ ଭଲ ପଡ଼ିଲେ ଖରାପ ପଡ଼ିଲେ ଟିକେ କିଛି କହିବେ। ମୁଁ ଦେଖିଲି ତ ଯାହା କହିଲି ଆଉ। ମାନେ ଜିନିଷ କ୍ୱାଲିଟି କଣ କେମିତି ସକାଳେ ସେଠି ୟୁଜ୍ କଲେ ଜାଣିବି ଆଉ। ଗୋଟେ ଜିନିଷ କ୍ୱାଲିଟି ବିଷୟରେ କିଛି କହିବ ମାନେ ଭଲ ଜିନିଷ ନା ଖରାପ ଜିନିଷ। ୟୁଜ୍ କଲେ ଜାଣିପାରିବି ନା ଭଲ କି ଖରାପ। ଭାଇ ତମେ ଲୋକଙ୍କୁ କଣ କହିବି ମାନେ ଆମର ଯୋଉ ଅଛନ୍ତି ଅଡ଼ିଏନ୍ସ ଅଛନ୍ତି ତା ଭିତରେ କଣ କହିବ ଦୋକାନ ବିଷୟରେ। ଦୋକାନ ବିଷୟରେ ଦେଖିକି ଜିନିଷ ନବ ଆଉ। ଜୟ ଜଗନ୍ନାଥ ରହିଲି ଆପଣ ଆସନ୍ତୁ ଭିଜିଟ୍ କରନ୍ତୁ ଚଣ୍ଡିଖୋଲ ଗୁପ୍ତା ଡିଷ୍ଟ୍ରିକ୍ଟର ସାଇଟ୍ ଜୟ ଜଗନ୍ନାଥ। ଭାଇ ଗୋଟେ ଛୋଟିଆ ଗିଫ୍ଟ ଯାଇ ଗିଫ୍ଟ ସରିଯାଇଥିଲା ଯାହା